ମୋ ସ୍ତ୍ରୀକି 15 ଦିନ କାଳ ମୁହଁ ଦେଖିନଥିଲି। ଅବଶ୍ୟ ଆ ପଛରେ କୌଣସି କ୍ଷତିକାରକ କଥା ନାହିଁ, କିନ୍ତୁ ଆଜିକାଲି ତ ଫ୍ୟାସନ ହେଇଗଲାଣି ସେଇଟା ଆଉ। କମିଗଲା ତ ଆଉ, ମଡେଲିଂ ହେଲା ସବୁ। ସାମ୍ପୋ ବାମ୍ପୋ ଲଗଉଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଦୀନବନ୍ଧୁ। ପୁଣି ଚୁଇଁ ଭାଇ ପାନ ଦୋକାନ ପାଖରେ ଆମେ ପହଞ୍ଚି ଗଲୁ। ବର୍ତ୍ତମାନ ଏଠି ଆମର ପୁରା ହାଇଲାଇଟ ହେଇଥିବା ଆମର ଜଣେ ଭାଇ ଆଗରୁ ଗୋଟେ କୋଶ୍ଚିନ୍ କରିଥିଲେ। ଆଜି ଗୋଟେ କୋଶ୍ଚିନ୍, ଗୋଟେ ବାହାଘର ପରେ ଆମର ଗୋଟେ ଓଢଣା ରୁହେ। ବୋହୁର ଗୋଟେ ଲାଜ ହଉଛି ଓଢଣା। ଏବେ ସେ ଓଢଣା କାହିଁକି ହଜି ଯାଉଛି? ଆଜିକାଲି ତ ଫ୍ୟାସନ ହେଇଗଲାଣି ସେଇଟା ଆଉ। ଦେଖା ଶିଖା ଓଡ଼ିଶା, ଯାହା ଦେଖିଲେ ସେଇଆ କଲେ ଆଉ, ଯାହା ଦେଖିଲେ ସେଇଆ। ଭାଇ କହିବେ, ଏବେ କାହିଁ ଓଢଣା କମି କମି ଯାଉଛି? କମିଗଲା ତ ଆଉ, କମିଯିବ କଣ? ଓଢଣା ଅଛି। ଭାଇ ବୋଉ ଦେଢଶୁର। ଟିକେ ରୁହ, ହଁ। ଓଢଣା ଅଛି, ଓଢଣାକୁ ନଗେଇ ପାଇଲେ ହେଲା। ଯୋଉଟା ଧରୁନାହାନ୍ତି କାନି ବେଳିଆ, ସେ ଗୋଟା ଓଢଣା ଦେଇଦେଲେ ସେ ଓଢଣା ହେଲା ନା? ହଁ, ସେ ପକଉନାହାନ୍ତି। କାହିଁ ପକଉନାହାନ୍ତି? ପକଉନାହାନ୍ତି ଆଜିକାଲି ଯୁଗକୁ ନେଇ। ଭାଇ, ଆପଣ ଟିକେ କୁହନ୍ତୁ। ଯୁଗ ମଡେଲିଂ ହେଲା ସବୁ, ଯୁଗ ଯୋଉ ଅନୁସାରେ ଯୁଗ ଅନୁସାରେ ଲୋକ ଚାଲିଲେ। ଆଉ ଓଢଣା କିଏ ଦଉଛି ଏମିତି ଗାଁ ଗହଳିରେ? କିଏ କଣ ଦଉଛି ନା ଆଉ କଣ? ସବୁଠି କଣ ସମସ୍ତେ ସବୁ ଦଉନାହାନ୍ତି। ଯୁଗ ଅନୁସାରେ ପରିବର୍ତ୍ତନ ହଉଛି। ତାପରେ ଆଜିକାଲି ଯଦି ଓଢ଼ଣା ବି ରହିଛି, ମୁଣ୍ଡରୁ ଖସେଇକି ବି ଲୋକ କଥାବାର୍ତ୍ତା କରୁଛନ୍ତି। ଷ୍ଟାଇଲ। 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 ଯୋଉ ସାମ୍ପୋ ବାମ୍ପୋ ଲଗଉଛନ୍ତି, ଗୋଟା ଶୋକୁ ଇଏ କରୁଛନ୍ତି ଆଉ। ତାପରେ ଯୁଗ ଅନୁସାରେ ଯୋଉ ପରିବର୍ତ୍ତନଟା ହଉଛି, ସେଟା ଓଢ଼ଣାଟା ଦବାର ନିୟମ, କିନ୍ତୁ ଯୁଗ ପରିବର୍ତ୍ତନରେ କଣ ହେଲା, ସେଟା ମାନୁନାହାନ୍ତି ଆଉ କଣ। ଅମାନତକୁ ଆଉ କଣ କହିବା କୁହ? ତମ ବୋଉ ଏତେ ଓଢ଼ଣା ଟାଣୁଥିଲା, ତମ ସ୍ତ୍ରୀ ଏକା ଓଢ଼ଣା ଟାଣୁଛି। ଭାଇ ବୋଉ ଦେଢ଼ଶୁର ଦୁଃଖ ସୁଖ ନା। ମୁଁ ବିବାହ ହେଲା ବେଳେ ମୋ ସ୍ତ୍ରୀକି 15 ଦିନ କାଳ ମୁହଁ ଦେଖିନଥିଲି। ଓଢ଼ଣା ପକଉନାହାନ୍ତି ଆଉ, ଯୁଗ ପରିବର୍ତ୍ତନ ହେଇଯାଉଛି ନା। ନାଇଁ, ଆମ ଯୋଉ ଓଢଣାର କିଛି ମୂଲ୍ୟ ଅଛି ନା? ଆଉ ସେ ନାହିଁ। ନାହିଁ। ଆଚ୍ଛା, ବେଦିରେ ବସିଲା ବେଳେ କଣ ଓଢ଼ଣା ରହୁଛି? ଏଇ ନାତୁଣୀ ବୋଉ ବାହାରିଲା ବେଳେ ଖୋଲା। ତାପରେ ମୁଁ କେତେଟା ବାହାଘର ମୋ ଜୀବନରେ ମୁଁ ଦେଖିଛି। ଓଢ଼ଣା କିଏ ପକଉନାହାନ୍ତି। ପକଉନାହାନ୍ତି। ବାହାଘର 8 ଦିନ 15 ଦିନ ଦୁଃଖ ସୁଖ ହଉଛନ୍ତି। ଓଢଣା ଆଉ ମୁଣ୍ଡରେ ରହୁନି, ଯଦି ବା ରହୁଛି, ଓଢଣାଟା କମି ଯାଉଛି କାହିଁକି? ବର୍ତ୍ତମାନ ଝିଅମାନେ ସବୁ ଶିକ୍ଷିତ ହେବା ଦ୍ୱାରା ସେମାନେ ଏସବୁକୁ ଅବମାନନା କରୁଛନ୍ତି। ଏଗୁଡ଼ା ବେକାର ଜିନିଷ। ସେ ଆ ପଛରେ କୌଣସି କ୍ଷତିକାରକ କଥା ନାହିଁ, କିନ୍ତୁ ସେଇ ସମାଜର ଚଳଣି ବା ପରିବାରରେ କେମିତି ଆମେ ସମସ୍ତେ ଭଲରେ ଚଳିବା, ଏସବୁ ନୀତି ନିୟମ ଖଞ୍ଜା ହେଇଥିଲା। ଘରକୁ ଜଣେ ନୂଆ ବୋହୂ ଆସିବ, ତା ମୁହଁଟାକୁ ଯେ ସମସ୍ତେ ଦେଖିବେ। ବର୍ତ୍ତମାନ ତ ରିସେପସନ୍ ଦିନ ପୁରା ସଜବାଜ ହେଇକି ବୋହୂ ବସୁଛି ଷ୍ଟେଜରେ, ସମସ୍ତେ ଦେଖୁଛନ୍ତି, ହାତ ମିଳଉଛନ୍ତି। ଏବେ ବି ଗଞ୍ଜାମ ସାଇଡ଼ରେ ଅଛି, ସେମାନେ ରିସେପସନରେ ବୋହୂକୁ ବସେଇବେନି। ସେମାନେ ଆଜି ପର୍ଯ୍ୟନ୍ତ ବି ମୁହଁ ଢାକିକି ବୁଲୁଛନ୍ତି। ସରକାର ସେ ନିୟମକୁ ଉଠେଇଲା ପରେ ବି ଏବେ ସେମାନଙ୍କ ସ୍ତ୍ରୀମାନେ କିନ୍ତୁ ମୁହଁ ଢାକିକି ଆସୁଛନ୍ତି ପଦାକୁ, ବାହାରକୁ। କାହିଁକି ଆସୁଛନ୍ତି? ତା ପଛରେ କିଛି ଗୋଟେ କାରଣ ଅଛି ନା। ସେମାନେ ଜାଣିଛନ୍ତି ଯେ ଆମ ସ୍ତ୍ରୀଟା ଯଦି ମୁହଁଟାକୁ ଖୋଲା କରିଗଲା, ଧର ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ, ସିଏ ଓପନଲି ବୁଲିଲା ମାର୍କେଟରେ, ନିଶ୍ଚିତ ଭାବରେ ତା ପ୍ରତି କିଛି ବିପଦ ଆସିବ। ପୁରୁଷ ବା ଯୋଉ ଯୁବକ ସମସ୍ତେ ସମାନ ଚିନ୍ତାଧାରାର ବା ସମସ୍ତଙ୍କର ସମାନ ବୁଦ୍ଧି ନୁହେଁ ନା। ତେଣୁ ସୁନ୍ଦରୀ ନାରୀଟେ ଯଦି ଦେଖିଲେ ତା ମୁହଁଟା ସୁନ୍ଦର, ଭଲ ସୁନ୍ଦର ସ୍ତ୍ରୀଟେ ହେଇଛି, ତା ପ୍ରତି ବିପଦ ଆସିପାରେ। ଆଉ ଆଜିକାଲି ବି ହଉଛି, ବହୁତ ନାରୀ ଧର୍ଷଣ ହଉଛି, ଯୁବତୀ ଧର୍ଷଣ ହଉଛି।